ନମସ୍କାର, ପୂର୍ବପକ୍ଷ ପ୍ରସ୍ତୁତ ମଇଦାନକୁ ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ। କିନ୍ତୁ ଏହି ସିରିଜ ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଏକ ବଡ଼ ଝଟକା। ଦଳର ଷ୍ଟାର ଖେଳାଳି ଜସପ୍ରୀତ ବୁମରାଙ୍କ ଆଘାତ କାରଣରୁ ଏହି ସିରିଜରୁ ସେ ବାଦ୍ ପଡ଼ିଛନ୍ତି। କିନ୍ତୁ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି, ବିସିସିଆଇ ସିଲେକ୍ଟରମାନେ ବୁମରାଙ୍କ ସ୍ଥାନରେ କାହାକୁ ଚୟନ କରିଛନ୍ତି। ସେହି ନାମଟି ହେଉଛି ଆବିଦ ନବୀ। ଜାମ୍ମୁ କାଶ୍ମୀରର ଏହି ଯୁବ ପେସ୍ ବୋଲର ପ୍ରଥମ ଥର ପାଇଁ ଜାତୀୟ ଦଳରେ ସ୍ଥାନ ପାଇଛନ୍ତି। ଆପଣ ଭାବୁଥିବେ, ବୁମରାଙ୍କ ଭଳି ଦିଗ୍ଗଜ ବୋଲରଙ୍କର ସ୍ଥାନ ପୂରଣ କରିବାକୁ ଆବିଦଙ୍କୁ କାହିଁକି ବଛାଗଲା? ଆଜି ଆମେ ଆପଣଙ୍କୁ ଆବିଦ ନବୀଙ୍କର ଏପରି ପାଞ୍ଚଟି ସୁପରହିଟ୍ ରେକର୍ଡ ବିଷୟରେ କହିବୁ, ଯାହା ପ୍ରମାଣ କରୁଛି ଯେ ସେ ଆନ୍ତର୍ଜାତୀୟ କ୍ରିକେଟରେ ଧମାକା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେଣୁ ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣମାନଙ୍କ ମଧ୍ୟରୁ ଅନେକ ଭିଡିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। ଅନୁରୋଧ କରୁଛି, ସବସ୍କ୍ରାଇବ କରି ଆମ ପୁରା ଟିମକୁ ଉତ୍ସାହିତ କରନ୍ତୁ। ତେବେ ଆସନ୍ତୁ, ଗୋଟିଏ ପରେ ଗୋଟିଏ ନଜର ପକାଇବା ଆବିଦଙ୍କର ସେହି ପାଞ୍ଚଟି ବିଶେଷ କାରନାମା ଉପରେ। ଗତ ରଣଜୀ ଟ୍ରଫି ସିଜନରେ ଆବିଦ ନବୀ ମାତ୍ର 10ଟି ମ୍ୟାଚ୍ ଖେଳି ସର୍ବାଧିକ 60ଟି ୱିକେଟ ଅକ୍ତିଆର କରିଥିଲେ। ତାଙ୍କର ବୋଲିଂ ହାରାହାରି 12.56 ଥିଲା। ଜାମ୍ମୁ କାଶ୍ମୀରକୁ ତାର ଇତିହାସରେ ପ୍ରଥମ ରଣଜୀ ଟ୍ରଫି ଟାଇଟଲ ଜିତାଇବାରେ ଆବିଦଙ୍କର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ନର୍ଥ ଜୋନ୍ ପକ୍ଷରୁ ଆବିଦ ଇତିହାସ ରଚିଥିଲେ। ସେ ପ୍ରପର ଚାରୋଟି ବଲରେ ଚାରୋଟି ୱିକେଟ ନେଇ ଡବଲ ହ୍ୟାଟ୍ରିକ୍ ହାସଲ କରିଥିଲେ। ଦୁଲୀପ ଟ୍ରଫି ଇତିହାସରେ ଏପରି ଚମତ୍କାର କାରନାମା କରିବାରେ ସେ ହେଉଛନ୍ତି ପ୍ରଥମ ବୋଲର। ଏହି ରେକର୍ଡ ସ୍ପେଲ୍ ସିଲେକ୍ଟର ମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଆବିଦ କେବଳ ଗୋଟିଏ ସିଜନର ୱିନର ନୁହନ୍ତି, ଗତ ଦୁଇଟି ରଣଜୀ ଟ୍ରଫି ମିଶାଇ ସେ ମୋଟ 104ଟି ୱିକେଟ ନେଇସାରିଛନ୍ତି। 2024-25ରେ 44ଟି ୱିକେଟ ଏବଂ ପରବର୍ତ୍ତୀ ସିଜନରେ 60ଟି ୱିକେଟ। ଏହି ନିରନ୍ତରତା ଦର୍ଶାଉଛି ଯେ ସେ ଦୀର୍ଘ ସମୟ ଧରି ଟିମ୍ରେ ନିଜର ସ୍ଥାନ ମଜବୁତ କରିଆସୁଛନ୍ତି। ରଣଜୀ ସିଜନରେ ସେ ସାତ ଥର ଗୋଟିଏ ଇନିଂସରେ ପାଞ୍ଚଟି କିମ୍ବା ତାଠାରୁ ଅଧିକ ୱିକେଟ ନେଇଥିଲେ। କ୍ୱାର୍ଟର ଫାଇନାଲରେ ମଧ୍ୟପ୍ରଦେଶ ବିରୁଦ୍ଧରେ 12ଟି ୱିକେଟ, ସେମି ଫିନାଲରେ ବେଙ୍ଗଲ ବିରୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ବୋଲିଂ ଏବଂ ଫାଇନାଲରେ କର୍ଣ୍ଣାଟକ ବିରୋଧରେ ପାଞ୍ଚ ୱିକେଟରେ 54 ରନ୍ କରି ସେ ନିଜକୁ ଜଣେ ବିଗ୍ ମ୍ୟାଚ୍ ୱିନର ଭାବେ ପ୍ରମାଣିତ କରିସାରିଛନ୍ତି। ଆବିଦ କେବଳ ବୋଲିଂ ନୁହେଁ, ବ୍ୟାଟିଂରେ ମଧ୍ୟ କମାଲ କରିପାରନ୍ତି। ବିଜୟ ହଜାରେ ଟ୍ରଫିରେ ହାଇଦ୍ରାବାଦ ବିରୋଧରେ ଦଳ 90ଟି ରନରେ ସାତଟି ୱିକେଟ ହରାଇ ସଙ୍କଟରେ ଥିବାବେଳେ 8 ନମ୍ବରରେ ଆସି ଆବିଦ ମାତ୍ର 82 ବଲରୁ 114 ରନର ଅପରାଜିତ ଶତକୀୟ ଇନିଂସ ଖେଳି ଦଳକୁ ଜିତାଇ ଦେଇଥିଲେ। ତେବେ ନିରନ୍ତର ବୋଲିଂ, ୱିକେଟ ନେବାର ଭୋକ ଏବଂ ବ୍ୟାଟିଂରେ ସହଯୋଗ କରିବାର ଦକ୍ଷତା, ଏହି ପାଞ୍ଚଟି ବଡ଼ କାରଣ ଯୋଗୁଁ ଆବିଦ ନବୀଙ୍କୁ ଜସପ୍ରୀତ ବୁମରାଙ୍କ ସ୍ଥାନରେ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିଛି। ବୁମରାଙ୍କ ଭଳି ବୋଲରଙ୍କର ଅନୁପସ୍ଥିତି ପୂରଣ କରିବା ସହଜ ନୁହେଁ। କିନ୍ତୁ ଆବିଦଙ୍କର ସାମ୍ପ୍ରତିକ ଫର୍ମ ଦେଖିଲେ ଲାଗୁଛି ଯେ ସେ ଶ୍ରୀଲଙ୍କା ବିରୋଧରେ ନିଜର ଜଲୱା ଦେଖାଇବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆପଣଙ୍କୁ କଣ ଲାଗୁଛି, ଆବିଦ ନବୀ ଶ୍ରୀଲଙ୍କା ବିରୁଦ୍ଧରେ ନିଜର ଟେଷ୍ଟ ଡେବ୍ୟୁରେ ଚମତ୍କାର ପ୍ରଦର୍ଶନ କରିପାରିବେ? ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଖେଳ ଜଗତର ଏପରି ତାଜା ଏବଂ ସବିଶେଷ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଓ ଫେସବୁକରେ ମଧ୍ୟ ଆମ ସହ ଯୋଡ଼ି ହୁଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର। ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।